କାହାର ଦିନଚର୍ଯ୍ୟା ହୁଏ ଦିନରୁ, ମୁଁ କିନ୍ତୁ ଷ୍ଟାର୍ଟ କଲି ରାତିରୁ। କାହିଁକିନା ଆମର ରାତିରେ ରୋଷେଇ ଥିଲା ଗୋଟେ ବଢ଼ିଆ ସୁନ୍ଦର ରେସିପିଟେ। ମୁଁ ତା ଦେହରେ ପିଆଜ ଆଳୁକୁ ଭାଜିକି ତା ଦେହରେ ଟମାଟୋ ପକେଇକି ଜାରିଦେଲି। ଜାରି ଦେଇ ସାରିଲା ପରେ ତା ଦେହରେ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଲୁଣ ପକେଇକି ତାକୁ ବଢ଼ିଆ ସୁନ୍ଦର ଭାବରେ ଭାଜି ଦେଇକି ତା ଦେହରେ ଅଣ୍ଡା ଗୋଳେଇକି ଫେଣ୍ଟି ଦେଇକି କରିଦେଲି କ'ଣ ନା ଗୋଟେ ମାର୍କା ମରା ଆମର ଅଣ୍ଡା ଭୁଜିଆ। ତ ସେଟା ଇଏ ଭାବୁଥିବେ ଇଏ କାହିଁ କେତେ ଦୂର ନାଚୁଛି, କାରଣ ଆଜି ଆମର ସେପଟେ ଯାଉଛି ଗୋଟେ ଗଣେଶ ପୂଜା ଭସାଣି। ତ ସେ ପାଗଳା ହେଇଯାଇଛି, ଡିଜେ ବାଜିଲା ବେଳକୁ ସେ ନାଚି ପକଉଛି। ତ ତାପରେ ଆମେ ରାତ୍ରି ଭୋଜନ ସାରିଲୁ, ସବୁ ଗୋଟା ଭଜା ଫୁଟା ଭଜା ପୁରା ଦଳି ଦଳିକି ଖାଇଦେଇକି ତାପରେ ଦିନରେ ତାପରେ ମୁଁ ସକାଳୁ ଉଠିଲି ଯେତେବେଳେ ମୋତେ ପୁରା ଥଣ୍ଡା। ମାଆ ଆଣିକି ଦେଲେ କେକ୍ ଆଉ ନିମକି ଆଉ ଭଜା। ଆଉ ଆପଣ କହିବେ କାହା କାହା ବାଡ଼ିରେ ପାନ ଗଛ ଅଛି? ଆମ ବାଡ଼ିରେ ତ ଅଛି। ଆଉ ଆମ ଧନ ତାର ଆନାଉନ୍ସ କରୁଛି କି ବୋଉ ତୁ କୋଉଠି ଅଛୁ ମଞ୍ଚକୁ ଆସେ, କାରଣ ଆମର କାଲି ପୂଜା। ଆଉ ସେଇ ଇଏରେ ଦେଖିଦେଲି ଗୋଟେ ହଳଦୀ ବସନ୍ତଟେ ଗଛରେ ବସିଛି, ବହୁତ ଦିନ ପରେ ଦେଖିଲି। ଆମର ଯେହେତୁ କାଲି ପୂଜା, ତାହେଲେ ଆମର ଠାକୁର ଘରଟା ପୋଛାପୋଛି ପୁରା ବହୁତ ଭଲ ଭାବରେ ଚାଲିଛି। ଆଉ ମୋର ଦିନ ରାତି ଯାହା କତରୁ ଆରମ୍ଭ ହୁଏ ତାକୁ ଟିକେ ଦେଖିଦିଅନ୍ତୁ। ରହିଲି, ନମସ୍କାର।